ମୁଖ୍ୟମନ୍ତ୍ରୀ ଆଜି ଗୋଟେ ବହୁତ ବଢ଼ିଆ କାମ କରବାକେ ଗଲେ। ସେ କାମଟା ହଉଛେ କୋଣାର୍କ ମନ୍ଦିରର ବାଲି କାଢ଼ବାଟା। ଦୀର୍ଘ 122 ବରଷ ହେଇଗଲାନ, କୋଣାର୍କ ମନ୍ଦିର ବାଲିଟା ପାତିକିରି ସିଲ୍ କରିଦେଇଥିଲେ ଭିତର। ହେଲେ ଆମର୍ ମୁଖ୍ୟମନ୍ତ୍ରୀ ଆଜି ସେ ବାଲି କାଢ଼ିକିରି ଭିତର ସଫା କରବାକେ ପଦକ୍ଷେପ ନେଲେ, ଆର୍ ସେ କାମଟା ଆରମ୍ଭ ବି ହେଇଗଲାନ। ବାଲି କାଢ଼ିକିରି ସେ ଭିତରେ କାଣା ଅଛେ ସବୁ ନିରୀକ୍ଷଣ କରାଯାଉ, ଆରୁ ସେ ଭିତର ପୁରା ମରାମତି କରିକିରି ପୁରା ଚକାଚକ କରି ଦିଆଯାଉ, ଆରୁ ସେ ଭିତରେ ସୂର୍ଯ୍ୟ ଭଗବାନଙ୍କର ଗୋଟେ ପ୍ରତିମା ପ୍ରତିଷ୍ଠା କରିକିରି ପୂଜା କରାଯାଉ। ଏଇଟା ହଉଛେ ସେ ମନ୍ଦିର ବନାବାର ଲକ୍ଷ୍ୟ। ଲକ୍ଷ୍ୟ ତ ଅଧୁରା ହେଇକି ରହିଯାଇଥିଲା, ହେଲେ ବାଲି ଯେହେତୁ ଗଡ଼ା ହେଲା, ତାର ପଛେ ସେଟା ବି କରିଦେବାର ନିହାତି ଆବଶ୍ୟକ। ଏଇଟା ସୂର୍ଯ୍ୟ ଭଗବାନଙ୍କର ମୂର୍ତ୍ତି ପ୍ରତିଷ୍ଠା କରିକିରି ପୂଜା କରାହେଲେ ମାନେ ଯେନ୍ମାନେ ଏନେ ବଳିଦାନ ଦେଇଛନ୍, ବିଶେଷ କରି ଧର୍ମା, ସେ ଧର୍ମା ଯେତେବେଲେ ବଳିଦାନ ଦେଇଥିଲା ଏ ମନ୍ଦିରକେ ଦଧି ନଉତି ବସେଇକିରି, ତାର ବଳିଦାନ କେବେ ବି ବ୍ୟର୍ଥ ନାଇଁ ଯାଉ ଆର୍ ବେକାର ନାଇଁ ଯାଉ। ଏଇଟା ହଉଛେ ମନ୍ଦିର ବନାବାର ଉଦ୍ଦେଶ୍ୟ ଆର୍ ମହତ୍ କାମ ବି। ଏ କାମ କରିପାରିଲେ ତାର ବଳିଦାନ ଦେବାଟା କେବେ ବିଫଳ ନାଇଁ ହୁଏ, ସଫଳ ହେଇକି ରହିବା। ସବୁଦିନ ଆମର ଓଡ଼ିଆମାନେ ଗର୍ବର ସହିତ କହିମୁ ଯେ ସେ ବଳିଦାନ ଦେଇକିରି ଯେନ୍ ମନ୍ଦିର ବନା ହେଲା, ଧର୍ମପଦ ଯେନ୍ ବଳିଦାନ ଦେଲା, ସେଥିର୍ଲାଗି ଆମର୍ ଗର୍ବିତ ହିସାବରେ କହିମୁ, ଆରୁ ତାଙ୍କର ଶ୍ରମ ସାର୍ଥକ ହେଲା। କେତେ ଶହ ଶହ ବର୍ଷର ଆଗରୁ ଏ ମନ୍ଦିର ବନା ହେଇଥିଲା, ଆରୁ ମନ୍ଦିର ପୁରୁଣା ହେଇକିରି ଯେତେବେଲେ ଭାଙ୍ଗି ଯିବାକେ ବସଲା, ଇଂରେଜ ସରକାର ବାଲି ପାଟି ଦେଇକିରି ଭିତରେ ସେ ମନ୍ଦିରକେ ସୁରକ୍ଷିତ ଭାବେ ରଖିଛନ୍। କାଲେ କେନ୍ ଦର୍ଶକ ଯାଇଥିବେ, ତାଙ୍କର ଦିହେଁ ପଥର ନାଇଁ ପଡ଼ିଯାଏ, ମନ୍ଦିର ଭାଙ୍ଗିକିରି ନାଇଁ ପଡ଼ିଯାଏ, ସେଥିର୍ଲାଗି ବାଲି ପାଟି ଦିଆ ହେଇଥିଲା। ଏଇଟା ମୁଇଁ ନାଇଁ କହିବାର, ଗବେଷକ ମାନେ କହୁଛନ୍। ଆରୁ ଗଲା ଯେ ବାଲି କାଢ଼ିକିରି ସେ ମନ୍ଦିର ନୂଆ ନୂଆ କରି ମରାମତି କରିପାରିଲେ ସେଟା ହଉଛେ ଗର୍ବ ଆଉ ଗୌରବ କଥା। ଏଇଟା ହେଲେ ଭଲ୍ ହେବା କି ଖରାପ ହେବା, କମେଣ୍ଟ କରିକିରି କହିବେ। ଆର୍ ଏ ଭିଡ଼ିଓଟା ସମସ୍ତେ ଯେମିତି ଜାନବେ, ଜାନବାରଟା ତ ସମସ୍ତେ ଜାନିଗଲେନ, ଯେହେତୁ ଆମର୍ ନୂଆ ମୁଖ୍ୟମନ୍ତ୍ରୀ ଏ କାମଟା କରବାକେ ଗଲେ ସବୁଆଡ଼େ ପ୍ରଚାର ହେଇଗଲାନ। ଭଲ୍ ତ ଅବଶ୍ୟ ନିଶ୍ଚୟ ହେବା। ଏଥିରୁ ତାର ଆର୍ ଗୋଟେ କାମ ବି କରି ପକାବାର କଥା ଯେ ସୂର୍ଯ୍ୟଙ୍କର ପ୍ରତିମା ବସାଇକିରି ସେନେ ପୂଜା କରିଗଲେ ସେଟା ଆର୍ ଟିକେ ବଢ଼ିଆ ହେତା ବୋଲି ମୁଇଁ ଭାବୁଛେଁ।